ନମସ୍କାର। ଗତ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଦିନ ସରକାର ସୁଭଦ୍ରା ଯୋଜନା ଛାଡ଼ିଲେ। ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏସ୍ବିଆଇର ଗ୍ରାହକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଏସ୍ବିଆଇର ସର୍ଭର କଥା ତ ଛାଡ଼ନ୍ତୁ, କହିଲେ ନ ସରେ। ତା ଛଡ଼ା ଏସ୍ବିଆଇର କୌଣସି ଏଟିଏମ୍ରେ କିମ୍ବା ବ୍ରାଞ୍ଚ ଗୁଡ଼ିକରେ 500 ଟଙ୍କିଆ ନୋଟ୍ ନାହିଁ, କେବଳ 100 ଟଙ୍କିଆ ନୋଟ୍। ଅନେକ ଏଟିଏମ୍ ବି ବେକାର ହେଇ ପଡ଼ିଛି, ସେଠି ପଇସା ନାହିଁ। ତେଣୁ ଯେଉଁମାନେ ବେଶୀ ପରିମାଣର ପଇସା ବା ଟଙ୍କା ଉଠାଉଛନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ତା ଛଡ଼ା କି କେୱାଇସି ବା ଇ କେୱାଇସି ଏସବୁ ପାଇଁ ଲମ୍ବା ଲାଇନ୍, ସେସବୁ ବି ଠିକ୍ସେ କାମ ହେଉନାହିଁ। ଏସବୁ ପ୍ରତି ଏସ୍ବିଆଇର କର୍ତ୍ତୃପକ୍ଷ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଗ୍ରାହକମାନେ ଉପକୃତ ହୁଅନ୍ତେ ଏବଂ ଏସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତେ ନାହିଁ। ସେଇଭଳି ଭାବରେ କିନ୍ତୁ ଦେଖିବାକୁ ଗଲେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକର ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣରେ 500 ଟଙ୍କିଆ ନୋଟ୍ ଅଛି। ଏମିତି କୌଣସି ସମସ୍ୟା ଦେଖାଯାଉ ନାହିଁ। ଆପଣ ମୋ ସହିତ ଏକମତ କି ନୁହଁ, କମେଣ୍ଟ ମାଧ୍ୟମରେ